ମନ୍ତ୍ରୀ ବୁଝିଲେ ନା ଖାଲି କହିକି ନିଶ୍ଚୟ ମୂଲ୍ୟ ହବନି କରିକି ଦେଖେଇଲେ ହବ ମାନେ ଧୂଳି ଉଡ଼ିବାର ଅଛି ତାଳି ବାଜିବାର ଅଛି ଧୂଳି ଉଡ଼ିବାର ଅଛି ତାଳି ବାଜିବାର ଅଛି ଅଛନ୍ତି ଆସ अरे गली मुहिया की सिखे ए जो मोर पुरगु कुल घंटा गो संग देने फिरू ए जो गोटिया संगु मते मते देखी देवता भय भय हमारे पूरे पूरे देवता आए थे कुल घंटा असंति ना निश्चय अरे बैठो ए जो बैठो ସାମାନ୍ୟ ବୋଲି ଭାବିବି ନା हमारे पूरे सुंदर बाप फपाड़ी यही परी विरक्रम अरे तू बाप मोर खाई तागुन मोर खाई कुला घंटा में
महामंत्री
ডাকিবি না এই ঘরে গলা গলা বলে কুলকু দেবী জানো দেবী হ্যাঁ মট্টমধু কুলকু দেবী যাও কোন ভাই হ্যাঁ হ্যাঁ এরে তো আমাতে গোটে টঙ্কারি নামা কুরকুর প্যাকেট ମୋ କଥା ଶୁଣେ ନାହାନ୍ତି ନା ଶୁଣରେ କଥା ଟିକେ ନାଇଁ ନା ଏ ପିଲା ଆଇରେ ଲୋକ ଅଛନ୍ତି ତମେ ବସୁନ ଶୁଣେ ପ୍ରହଲ୍ଲାଦ ଏବେ ଶୁଣମ ବଚନ ଆମ୍ଭର ଇଷ୍ଟ ଦେବତା ଅଦନ୍ତି ତମର ବଜା ବଜା ପ୍ରହଲ୍ଲାଦ ବୈଛନ୍ତି ଗଙ୍ଗା ଏ ବାପା ଏ ମସ୍ତକ ଚନ୍ଦ୍ରମା राम भागे रोचंती की नारदना नहीं ना अभिमान बाई पक्ष सत्यम को नासीले एक लोग बात करी यही पर शिवम के महिमा एबे भी समय अछि वो कथा सुने नाही खाइबी चोरी करके आ रहे हो खाइले कर कौन को प्यार खाई ଖାଇଲା ରୁଡୁ କଣ ଖାଇ नहीं ना ନା ଆୟା ना ना ଆମେ हरी ବାଡେ ହଉଛୁ ଆଉ ଅଛନ୍ତି ଆଉ ରହିଲା ତ ଦେଖିଛନ୍ତି ପ୍ରକୃତରେ ସ୍ତମ୍ଭ ଭିତରେ ଅଛନ୍ତି ଅଛନ୍ତି ନା ହ୍ୟାଲୋ ଭାଇମାନେ ଆମର ସ୍ତମ୍ଭ ପାଖରେ ଯୋଉମାନେ ପାଖରେ ଠିଆ ହୋଇଛନ୍ତି 10 ଫୁଟ ଅନ୍ତରରେ ରୁହନ୍ତୁ କାହିଁକି ସ୍ତମ୍ଭ ପଡ଼ିଲା ସମୟରେ କୌଣସି ଲୋକକୁ ମାଡ଼ ହେଇପାରେ ତେଣୁକରି 10 ଫୁଟ ଛାଡ଼ିକି ଆପଣ ରୁହନ୍ତୁ
বন্ধুগণ ভগবান শ্রীকৃষ্ণଙ୍କର ଭକ୍ତ ହିସାବରେ ଏ ଯାତ୍ରାରେ ଉପସ୍ଥିତ ଥିବାରୁ ଅତି ଆନନ୍ଦିତ। ମାତ୍ର ପତଙ୍ଗପୁର ବ୍ରାହ୍ମଣ ସମାଜ ଆଜି କଣ ଘୋଷିତ, ଆଜି କାଶ୍ମୀରରେ ପଣ୍ଡିତ ମାନେ ହିନ୍ଦୁ ବିରୋଧୀ ହୋଇ ସେଠି ଚୁପ୍ ହେଇଗଲେ। ଆଜି ପତଙ୍ଗପୁର ଯାତ୍ରାର ଭିଜିଲାନ୍ସ ଲଗେଇକି ମନ୍ଦିରରେ ଯାତ୍ରା ଲାଇଟ୍ ଯାଉଛି ବୋଲିକି ଭିଜିଲାନ୍ସ ଲଗେଇକି ଇଣ୍ଡୁ ଆଣିକି ପଠେଇଛନ୍ତି ଏ ପତଙ୍ଗପୁର ବ୍ରାହ୍ମଣ ମାନେ। ପତଙ୍ଗପୁର ଯାତ୍ରା ଆଜିକି 114 ବର୍ଷ ହେଲାଣି ଆସୁଅଛି। ଏ 114 ବର୍ଷରେ 4 ଥର ଯାତ୍ରା ବନ୍ଦ ହେଇଛି, 2 ଥର ଆମର ପାରିବାରିକ ଅଶାନ୍ତିରେ ବନ୍ଦ ହେଇଛି, ଆଉ 2 ଥର ସରକାରଙ୍କ ଦ୍ୱାରା ବନ୍ଦ ହେଇଛି। ଆଜି ପତଙ୍ଗପୁର ବ୍ରାହ୍ମଣ ମାନେ ବ୍ରାହ୍ମଣ ସମାଜ ହିନ୍ଦୁର ବିରୋଧୀ ହେଇ ଆଜି କାଶ୍ମୀରକୁ ଆପଣ ଜାଣିଥିବେ କାନ୍ଦାହାର ଯୋଉଟାକି ଶତ୍ରୁର ରାଜଧାନୀ କାନ୍ଦାହାର ଥାଉ ଆଜି କାଶ୍ମୀର ପର୍ଯ୍ୟନ୍ତ ହିନ୍ଦୁ ମାନେ ନ ପାଇଗଲେ। ଆଜି ପତଙ୍ଗପୁରରେ ଏ ପ୍ରକାର ସୃଷ୍ଟି ହେଉଛି, ଏଠି ଖ୍ରୀଷ୍ଟାନ ଦଳ ରାଜ୍ୟ ହବ, ଖ୍ରୀଷ୍ଟାନ ମାନେ ରହିପାରିବେ, ସେମାନଙ୍କର ଏକତା ଅଛି, ହିନ୍ଦୁମାନଙ୍କର ଏକତା ନାହିଁ। ଏ ଯାତ୍ରାରେ ବିରୋଧୀ କରି ଭିଜିଲାନ୍ସ ଲଗେଇ ହିନ୍ଦୁମାନଙ୍କୁ ପଠାଇଲେ ଲାଇଟ୍ ଫାଇଟ୍ ସବୁ ବନ୍ଦ କରେ। ଏହା ପତଙ୍ଗପୁର ବ୍ରାହ୍ମଣ ମାନଙ୍କର ବ୍ରାହ୍ମଣ ସମାଜର କାମ। ଆମକୁ ଭିଜିଲାନ୍ସ ବାଲା କହିଲେ ଭିଜିଲାନ୍ସ ଜଣେ ବନ୍ଧୁକ ଅଛି, ସେ କହିଲା ତମର ଗାଁର ବ୍ରାହ୍ମଣ ମାନେ କରୁଛନ୍ତି ପ୍ରିନ୍ସିଡେଣ୍ଟ। ଏମିତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି ବ୍ରାହ୍ମଣ ସମାଜ। ଦେଖନ୍ତୁ ଏଠୁ 2 କିଲୋମିଟର ଦୂରରେ ଖିଲିଙ୍ଗିରେ ଯୋଉ ଯାତ୍ରା ହଉଛି, ଯୋଉଟାକି ଯୋଉ ଖେଳ କରିକି 70,000 ଟଙ୍କା ମନ୍ଦିରକୁ ଦଉଛନ୍ତି, ନାଟ କରିବା ପାଇଁ ଯାହା ରାଜ୍ୟ ଗ୍ରହଣ କରୁଛନ୍ତି। ଏଠୁ ଡେରିଙ୍ଗା 8 କିଲୋମିଟରରେ ଯୋଉ ଯାତ୍ରା ହଉଛି, ଏଠୁ ଗୁଦାରି 20 କିଲୋମିଟରରେ ଯୋଉ ଯାତ୍ରା ହଉଛି, ପତଙ୍ଗପୁରରେ ଯୋଉ ଯାତ୍ରା ନାହିଁ, ମନ୍ଦିର ତରଫରୁ ଖର୍ଚ୍ଚ ହଉଛି, କୌଣସି ଲୋକ ଟଙ୍କାରେ ଦଉନାହାନ୍ତି। ଆପଣମାନେ ଜାଣିଥିବେ ଏ ମୀନା ବଜାର ବାଲା ଦଉଥିବେ, କୋଉ ମୀନା ବଜାର ବାଲା କେବେ ଦେଇନାହାନ୍ତି। ଯିଏ ତମ ସେ ହୁଟରେ ପକେଇବ ଆମ କାହାକୁ ମାଗିବ। ଏ ପ୍ରକାର ଅତ୍ୟାଚାର ବ୍ରାହ୍ମଣ ସମାଜ କରିଥିବାରୁ ଏ ଅତି ଦୁଃଖିତ ବ୍ରାହ୍ମଣ ସମାଜ ଆଉ ପ୍ରଥମତଃ ବ୍ରାହ୍ମଣ ସମାଜର ଏ 114 ବର୍ଷର ଯାତ୍ରା 1909 ଆରମ୍ଭ ହେଇଥିଲା, 1923ରେ ଏଇଟା ହଉଛି ଶେଷ ଯାତ୍ରା। ଆଉ ଅନ୍ତିମ ଆଉ ନାହିଁ, ଠିକ ଶେଷ ହେଲା। ଆଉ ଦ୍ୱିତୀୟବାର ଏଇଠି ଯାତ୍ରା ଦେଖିପାରିବେ ଆଉ ଯାତ୍ରା ହବନି, ଯେହେତୁ ବ୍ରାହ୍ମଣ ମାନେ ବ୍ରାହ୍ମଣ କ୍ଷତିକାର ହବ। ଦେଖନ୍ତୁ ଏଇ ଖୋବାପଦାରେ ଠାକୁରାଣୀ ପର୍ବ କରିବେ ବୋଲି କରିବେ, ସେ ଗାଁ ଆମ ପରମ୍ପରା ସାଉଗାର ବୋଲି ମାନୁଛନ୍ତି। ତାଙ୍କେ କରି ପରିବାର 9 ଦିନ ପର୍ବ ହେଲେ 50,000 ଦେଇ କହିଲି, ମୁଁ 50,000 ଦେଇ କହିଲି, ଆଉ 20,000 ଆସିଥିଲେ। ଜାଣିଲ ମୁଁ କୋଉ ଯାତ୍ରାରେ ମାନୁଥିଲି ଯେ ଆମକୁ ଆମେ ପଇସା ଗ୍ରହଣ କରୁଛୁ। ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ବ୍ରାହ୍ମଣ ସମାଜ ହିଁ କରୁଛନ୍ତି। ବ୍ରାହ୍ମଣ କ୍ଷତିକାର ବ୍ରାହ୍ମଣକୁ ଜୟ କରିବାକୁ ବ୍ରାହ୍ମଣକୁ ଦଣ୍ଡ ଦେବାକୁ ବ୍ରାହ୍ମଣ ମାନେ ସେଥିପାଇଁ କାଶ୍ମୀରରେ ପଣ୍ଡିତ ମାନେ ନ ପାଇଲେ ଆଜି ପଦପୁର ବ୍ରାହ୍ମଣ ମାନେ ନ ପାଇଲେ ଖ୍ରୀଷ୍ଟାନ ମାନଙ୍କ ପାଖରେ ସେମାନେ ନତମସ୍ତ କରିବେ। ସମୟ ଆସିବ ଆର ଜବାବ ଏତିକି କହିକି ଆପଣମାନଙ୍କ ପାଖରେ କୃତଜ୍ଞତା।
ଭାଇମାନେ ସବୁ ଆସିଯାନ୍ତୁ। ଭାଇମାନେ ଆପଣମାନେ ନିରବତା ରକ୍ଷା କରି ବସକୁ ଆଣିକି ଆମେ ହେଲେ ସହସ୍ର ଲୋକ, ସେ ହେଉଛନ୍ତି ଜଣେ। ଜଣେ ଗାଇବ ସମସ୍ତେ ଯେମିତି ଯାଇକି ଶୁଣିପାରିବେ, ସମସ୍ତେ ଯଦି ଚିନ୍ତା କରିବେ ଆଉ ସମସ୍ତିକେ ଶୁଣିପାରିବେ। କାହିଁକି ଆମେ ବେଶୀ କହିବା କଥାବାର୍ତ୍ତା ହବା କିଛି ତାଙ୍କେ ରାଜନୀତି କହିଲେ ବି ଆପଣ ମାନେ ଶୁଣିପାରିବେନି। ନିରବତା ରକ୍ଷା କରନ୍ତୁ, ବୁଝିଲ? ଭାଇ ना ब्रह्म के मंत्री जा जा मंत्री जा मंत्री मित्र को बोलो सो महाप्रभु दानव इंद्र आपने कहे मनुष्य अनुसंधान करी देखी आसिली ये राक्षस नुहे भक्ति भाव संतुष्ट भरी स्वयं नारायण अपना कंठस्वर को विराजमान कर महाप्रभु। महामंत्री महाराज तुम्हें कि पागल होइल? हाँ एटा कि सत्य कथा जे कि मोहर भयरे ए जगिरी गंध उद्रई थिबारे ए सामान्य बालक भक्ति बंधन करी हाँ हाँ मैं सबके नारायण नारायण ना मंत्री। हाँ तुम्हें मते मिथ्या कहउछ जदि से नारायण सी केते कोन परिपूर्ण छथि मंत्री।
महाप्रभु ये किसी मिथ्या प्रसंग नहे अपन थरे नेत्र गोचर करी देखिले अपन विश्वास करिबे जे प्रकृत रे नारायण ये प्रहलाद भक्ति संतोष भगवान स्वयं नारायण नरसिंह अवतार जदि नर देहनी होछि नरसिंहर बदन एलिपरि शंख चक्र गदा पद्म धारण करी आपन दर्शनरे आविर्भाव होइछते महाप्रभु महाप्रभु महामंत्री আজি কি পরম ভাগ্য কাহিকি না আপন সহস্র বর্ষ ধরি যাহাকে খোঁজুଥିଲେ ହଁ ମନ୍ତ୍ରୀ ଆପଣଙ୍କ ଶିଶୁ ଭକ୍ତ ପ୍ରହ୍ଲାଦ ତାଙ୍କୁ ଖୋଜୁଥିଲେ ହଁ ଆଜି ସେଇ ପରବ୍ରହ୍ମ ନାରାୟଣ ନରଦେହ ସିଂହର ବଦନ ଆର ଦୁଇଟି ଅକ୍ଷର କଣ ଦୁଇଟି ଅକ୍ଷର ଦେଖନ୍ତୁ ଦୌତାଇ ଶଙ୍ଖ କବାଳ ଭୂଷଣ କରଉ ମୁକ୍ତାସ୍ତି ବାଣ ଧରଉ ଦେବ ଧରମତି ସଂସାର ନିଳୟ ନାଗରିକ ମହାରଉ ଦିବିଦ୍ରକ୍ଷ ବୈଦକ୍ଷ ଯଜ୍ଞ ମଧ୍ୟରେ ଶ୍ରୀ ଶୈଳଜବନ ପାପ ମହାରତ ଭୂ ଭୂ ହରିହର ଶିବଚ ଗଙ୍ଗାଧର ଆଜି ହରି ଏବଂ ହର ହରି ହଁ କେମିତି ମନ୍ତ୍ରୀ କେମିତି ଦେଖନ୍ତୁ ଦୌତର ଅର୍ଥ ହେଲା ଦୁଇ ଦୌତର ଅର୍ଥ ହେଲା ଦୁଇ ଦେଖନ୍ତୁ ମାନବ ଶରୀର ମସ୍ତକେ କେଶରୀ ମସ୍ତକ କେଶରୀ ଦୌତ ଶଙ୍ଖ କପାଳ ଜଣଙ୍କର ହସ୍ତରେ ଶଙ୍ଖ ଶୋଭା ପାଏ ଜଣଙ୍କର ହସ୍ତରେ ଚକ୍ର ଶୋଭା ପାଏ ଦୌତ ଶଙ୍ଖ କପାଳ ଭୂଷିତ କର ମାନେ ଶୋଭା ପାଉଛି ଭୂଷିତ କର ମୁକ୍ତାସ୍ତ୍ରୀ ବାଣ ଧର ଜଣଙ୍କର ହସ୍ତରେ ମୁକ୍ତାସ୍ତ୍ରୀରେ ମୁକ୍ତ ମାନେ ଜଣଙ୍କ ହସ୍ତରେ ମୁକ୍ତାସ୍ତ୍ରୀ ମୁକ୍ତ ମାନେ ହାର ଆଉ ହସ୍ତି ମାନେ ହାର ଦୌତ ଶଙ୍ଖ କପାଳ ଭୂଷିତ କର ମୁକ୍ତାସ୍ତ୍ରୀ ବାଣ ଧର ଦେବ ଦ୍ୱାରାବତୀ ଜଣଙ୍କର ଦେବନଙ୍କର ଜଣ ଦ୍ୱାରାବତୀପୁର ଯାହା ଜଣଙ୍କର ଶୈଶାନପୁର ଜଣଙ୍କର ଦୁର୍ଭାଗ୍ୟପୁର ଦେବ ଦ୍ୱାରାବତୀ ସଂସାର ନାଗରିକ ବାହନ ନାଗମାନଙ୍କର ହରି କିଏ ନାଗରିକ ନାଗରିକ ବାହନ ଜଣଙ୍କର ଗୌର ବାହନ ଜଣଙ୍କର ଘୋ ମାନେ ଶଙ୍ଖ ବୃଷଭ ବାହନ ନାଗରିକ ବାହନ ନିର୍ବିଦକ୍ଷ ବୈଦକ୍ଷ ଜଣେ ବଢିକି ଭାଷ କରିଥିଲେ ଆଉ ଜଣେ ଦକ୍ଷ କନ୍ୟା ମନ୍ଦିର ଭାଷ କରିଥିଲେ ଦୌତ ସଂକଟ ଘୋଷିତ କର ମୁକ୍ତାସ୍ତ୍ରୀ ବାଣ ଧର ଦେବ ଦ୍ୱାରବତୀ ସଂସାର ଜଣଙ୍କର ସଂସାର ନିବାସ ଜଣଙ୍କର ବୈକୁଣ୍ଠପୁରରେ ବାସ ନାଗରିକ ତ୍ରିବିଦ୍ରକ୍ଷ ବୈଦକ୍ଷ ଯଜ୍ଞ ମନ୍ଥନ ଶ୍ରୀ ଶୈଳଜବନ ପାପ ଦେହାନ୍ତ ଭୂମ ହରିହର ଆଜି ହରିହର ଆପଣଙ୍କ ସଚିବ उपस्थित अछंती सब मंत्री हाँ मंत्री आओ उधर मेरा कोई ध्यान करा तुम लेना
হারিব ব্রহ্মাতে ইষ্ট দেবতাঙ্গর ভাঙা গারিব সচিতে গন্ধ পুষ্প দেই ধনরে পুজিব ভদ্রকালী কুমার মুর্গ সুন্দর দিলে যেতে দন্নত সুন্দর সবেতে তাহাঙ্গু করিব নিধন না সুরে হে কাকা ভূতের আসি ভমরে মরনা হইব মনন্দে ধনরে তম্বুল লাগিব সন্ধ্যা সঙ্গতরে থিব বেনি পত্র মন্ত্রী আস্থানরে বসে বুঝিমু তোর প্রভঙ্গ গুহারি
মইনা হে রাজা পরিবার পরিরে পাউথিবে বেগলে নিজ লোক নিজ দেখুথিবে বেলে দরিদ্র রঙ্গু দেবুলে ভন্ডারରୁ ଧନ বেকুত সেজঙ্গু তুলা করি বিমান কুমার সরঙ্গী ব্রহ্মণরে সত্য মহাভ্রজা বান্ধবী বলছি রাজি বলে আপনার বান্ধব লাগাই দিল সরঙ্গী ব্রহ্মণরে সত্য মহাভ্রজা ভাখো তার মতে খটাই সামন্ত এ মানে তো সকলে না তন্নিবু আরব্বদে বন্ধ দেলে তাঙ্গু না রাখিব পাশে স্ত্রীঙ্গু কেবে ন কহিবু ধনরে তোর কুপট বিচার কেবে হেলে ন ছাড়িবু নিজ কুলচার মইনা হে রাতা মহারাজ ଆଉ କଣ କରିବେ ଜାଣିଛ ନା ଆଉ କଣ କରିବେ যদি ভাই সকলে তোরা যদি ভাই যদি দোষ করে তাকে ভিন্ন করাইব পুত্র যদি দোষ কলে নিজ হস্তরে দণ্ডিব দহিতা মন্ত্রী মহারাজ দহিতা মানে কোন যে তোরে যদি ঝিও তো সকলে তার কেবে মুখ না চাইবু ভাষ্য যদি দোষ কলে কেবে কথা ন কহিবু মাগিয়ে খাইব তোরে সরা যদি দোষ কলে তোরা যদি সরা যদি দোষ কলে ভিক্ষা শিখাইবু বড় পুଅ ঘর পরস্তি যদি দোষ কলে প্রশংসা করিবু বন্ধু জনে দোষ কলে তাঙ্গ পাঠ্যন ধরিবু মনা হে রাজা প্রহ্লাদ হে কাকা আম্ভে যে দানব হটি এ সমাবে মহামারী সর্বদা দেবতাঙ্গ সঙ্গে অম্ভর যে করি এ যে দেবতা মানুষ না করিব বিশ্বাস দেবতাঙ্গ ঠাকুর দেয়াঙ্ক নাম হুদিকেশ এମାନଙ୍କୁ ଭକ୍ତି ଭାବରେ ନ କରିବେ କଲାଖିତେ ଓହୋ ଦୃଢ଼ କରି ଖେନା କହିଲେ ଯାହା ତତେ ସବୁ ଶୁଣିବା ହେ ରାଜା ପୂର୍ବେ ଜନ୍ମେ ବିଷ୍ଣୁଙ୍କର ହୋଇଥିଲି ଦ୍ୱାରପାଳ ହୋଇଲେ
ଡରୁଛନ୍ତି ନା ଆସୁଛନ୍ତି? ତମେ ହୁଲ ନା ମୋର ଭୟରେ ପଳେଇବ ଭାବୁଛି ଯେ नहीं ना श्री हरि की मुँह है सर को मंत्र है जो पढ़ता है रोकी भी बोलो दोस्तों यदि से श्री हरि को हस्ते मुँह होई भी निधन वैकुंठपुरे मते मेरी वासस्थान नाम देवता ये मते जाऊँ बाबुए शुद्ध करी बाबू सुखे भोग कर मर कंजरी भगको अंत स्वज बाबुरे प्रवृत्ति मातंगो विभुपद चित धरी मर पालिबु राज्य को ये दे कथा बुझिन धन रे करना दबण भाग्य रखले हिंदी को मिलियो महाराज हम सुनि दिवा କିଏ ଶୁଣୁଛି ତୁ ତ ଆମ ଅବସ୍ଥା କରୁଛୁ ଆମେ କିଏ संगीत एते कथा बुझिन धन रे करना दबण रोते राज्य देई मोर हिल सदा आनंद तो हरि बोलो संगीत भूषण सगाई श्री राम कृष्ण प्रभु मोर ध्याई
ହାୟ